ପରିଧି ଓ ଚାପର ଦୈର୍ଘ୍ୟ। ତୁମେ ଏକ ରେଖାଖଣ୍ଡର ଦୈର୍ଘ୍ୟ ମାପିବା ପୂର୍ବରୁ ଶିଖିଛ, ଏ ବି ସରଳ ରେଖା ଉପରିସ୍ଥ ଦୁଇଟି ବିନ୍ଦୁ। ତୁମେ ଏ ଓ ବି ମଧ୍ୟରେ ଦୂରତା, ଅର୍ଥାତ୍ ଏ ବି ର ଦୈର୍ଘ୍ୟ ନିରୂପଣ କରିବା ଜାଣିଛ। ଏ ଓ ବି ଏକ ବକ୍ରରେଖା ଉପରେ ଦୁଇଟି ବିନ୍ଦୁ। ବକ୍ରରେଖାଟି ଉପରେ ଅନେକ ଗୁଡ଼ିଏ ବିନ୍ଦୁ P1, P2, P3 ନିଆଯାଇଛି, ଯେପରିକି ଏ ଓ P1 P1 ଓ P2 P2 ଓ P3 P3 ମଧ୍ୟରେ ଥିବା ବକ୍ରରେଖାର ଅଂଶଗୁଡ଼ିକ ଏକ ସରଳ ରେଖାର ଅଂଶ ପରି ପ୍ରତୀୟମାନ ହେବ। ବକ୍ରରେଖା ଉପରେ ଏ ଓ ବି ବିନ୍ଦୁ ମଧ୍ୟରେ ଦୂରତା ଏହି କ୍ଷୁଦ୍ର ସରଳ ରେଖୀୟ ଅଂଶଗୁଡ଼ିକର ଦୈର୍ଘ୍ୟର ସମଷ୍ଟିର ନିକଟବର୍ତ୍ତୀ ହେବ। P1, P2, P3 ବିନ୍ଦୁଗୁଡ଼ିକର ସଂଖ୍ୟା ଯେତେ ଅଧିକ ହେବ, ବକ୍ର ଦୂରତାର ମାପରେ ତ୍ରୁଟି ସେତେ କମ୍ ହେବ। ଉଚ୍ଚତର ଶ୍ରେଣୀରେ ବିକଳ୍ପ ଗାଣିତିକ ପ୍ରଣାଳୀ ପ୍ରୟୋଗ କରି ବକ୍ର ଦୂରତା ନିର୍ଣ୍ଣୟ କରିବା ଶିଖିଛ। ପୂର୍ବରୁ ବୃତ୍ତ ସମ୍ବନ୍ଧରେ ବିଶେଷ ଆଲୋଚନା ଦ୍ୱିତୀୟ ଅଧ୍ୟାୟରେ ହୋଇସାରିଛି। ନିମ୍ନରେ ଗୋଟିଏ ବୃତ୍ତ ଉପରେ ଥିବା ବିନ୍ଦୁମାନଙ୍କ ମଧ୍ୟରେ ବକ୍ର ଦୂରତା ସମ୍ବନ୍ଧରେ ଆଲୋଚନା କରିବା। ବୃତ୍ତ ଏକ ସମତଳରେ ଅବସ୍ଥିତ ଗୋଟିଏ ଜ୍ୟାମିତିକ ଚିତ୍ର, ଯାହାକି ଏକ ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସମଦୂରବର୍ତ୍ତୀ ସମସ୍ତ ବିନ୍ଦୁମାନଙ୍କର ସେଟ୍ ଅଟେ। କମ୍ପାସ ସାହାଯ୍ୟରେ ଏହି ଚିତ୍ରଟି କିପରି ଅଙ୍କନ କରାଯାଇପାରେ, ତାହା ତୁମେ ପୂର୍ବରୁ ଜାଣିଛ। ପାର୍ଶ୍ୱସ୍ଥ ଚିତ୍ରଟି ଏକ ବୃତ୍ତର ଚିତ୍ର। ଓ ବିନ୍ଦୁ ବୃତ୍ତର କେନ୍ଦ୍ର ଅଟେ। ଓ ଏକ୍ସ ରେଖାଖଣ୍ଡ ବୃତ୍ତର ବ୍ୟାସାର୍ଦ୍ଧ। କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ଦୁଇ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ଏକ୍ସ ୱାଇ ବୃତ୍ତର ବ୍ୟାସ ଅଟେ। ଲକ୍ଷ୍ୟ କର, ବ୍ୟାସ ସମାନ XO plus OY is equal to 2 into OX is equal to 2 into ବ୍ୟାସାର୍ଦ୍ଧ। ବୃତ୍ତର ଦୈର୍ଘ୍ୟକୁ ପରିଧି କୁହାଯାଏ। ବୃତ୍ତର ଅର୍ଦ୍ଧକୁ ଅର୍ଦ୍ଧବୃତ୍ତ କୁହାଯାଏ। ଚିତ୍ରରେ ଏକ୍ସ ପି ୱାଇ ଚାପ ଏବଂ ଏକ୍ସ କ୍ୟୁ ୱାଇ ଚାପ ଦୁଇଟି ଅର୍ଦ୍ଧବୃତ୍ତ। ଏମାନଙ୍କର ମାପକୁ ଅର୍ଦ୍ଧ ପରିଧି କୁହାଯାଏ। ବୃତ୍ତକୁ ଏକ ସମ୍ପୂର୍ଣ୍ଣ ଚାପ ରୂପେ ବିଚାର କରାଯାଇପାରେ। ଅନ୍ୟ ପ୍ରକାରେ କହିବାକୁ ଗଲେ, ଉକ୍ତ ସମ୍ପୂର୍ଣ୍ଣ ଚାପର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ସେହିପରି ଅର୍ଦ୍ଧବୃତ୍ତର ଦୈର୍ଘ୍ୟକୁ ଅର୍ଦ୍ଧ ପରିଧି କୁହାଯାଏ।